ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଦୀର୍ଘ ଦିନର ଚଢ଼ାଉ ପରେ ଧରାପଡ଼ିଛି ନକଲି ବିଦେଶୀ ମଦ ସହିତ ଦୁଇ ଅଭିଯୁକ୍ତ ଗିରଫ। ପଟ୍ଟାମୁଣ୍ଡାଇ ଅବକାରୀ ଅଧିକାରୀ କମଲଲୋଚନ ପାଇକରାୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପଟ୍ଟାମୁଣ୍ଡାଇ ଚୂନଡିହ ଛକ ନିକଟରେ ନକଲି ମଦ ପ୍ରସ୍ତୁତ ସାମଗ୍ରୀ ନେଇ ଆଳି ଅଭିମୁଖେ ଏକ ରୟାଲ ଏନଫିଲ୍ଡ ବୁଲେଟ୍ ନେଇ ଯାଉଥିବା ସମୟରେ ପୂର୍ବ ମୁତାବକ ଖବର ପାଇ ପଟ୍ଟାମୁଣ୍ଡାଇ ଅବକାରୀ ଅଧିକାରୀଙ୍କ ଏକ ଟିମ୍ 50 ଲିଟର ନକଲି ମଦ, 160 ଖାଲି ବୋତଲ, 807 ବୋତଲ ଖପ, ନକଲି ଅବକାରୀ ଷ୍ଟାମ୍ପ ସହିତ ଗୋଟିଏ ବୁଲେଟ୍ ଜବତ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। ଅଭିଯୁକ୍ତ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଆଳି ଅଞ୍ଚଳର ସୂର୍ଯ୍ୟକାନ୍ତ ଦାସ ହୋଇଥିବା ବେଳେ ଅନ୍ୟ ଜଣେ ବାରୁଅ ପୋଇପାଟ ଅଞ୍ଚଳର ଦେବାଶିଷ ଦାସ। ସେମାନଙ୍କ ବିରୋଧରେ 22 ତାରିଖରେ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟକୁ ପଠାଯାଇଛି ବୋଲି ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଅବକାରୀ ଅଧିକାରୀ କମଲଲୋଚନ ପାଇକରାୟ। ଆକ୍ଚୁଆଲି ଆମର ସଦରରେ ଆମର କାଳନ୍ଦି ବେହେରା ଇନ୍ସପେକ୍ଟର ଯିଏ ସେ ଅଛନ୍ତି ଗୋଟେ ମଦ ଧରିଥିଲେ, ସେଇଦିନଠୁ ଆମେ ତାର କିଙ୍ଗ ପିଙ୍କି ଖୋଜୁଥିଲୁ, ଯିଏକି ଦେମାଳର ଦେମାଳ ଆଳିର, ତା ନାଁ ହେଲା ଟିକିଆ, ତାର ଭଲ ନାଁ ହେଲା ସୂର୍ଯ୍ୟକାନ୍ତ ଦାସ। ସେଇଦିନଠୁ ଆମେ ତାକୁ ଟ୍ରାକିଂ କରୁଥିଲୁ, ବହୁତ କଷ୍ଟ କରି ପାଖାପାଖି ମାସେ ହେଲା ତାକୁ ଟ୍ରାକିଂ କରିକରି ଆଜି ବିଶ୍ୱସ୍ତରୁ ଖବର ପାଇଲୁ ଯେ ସେ ଆଳିରୁ ମଦ ଆଉ ଷ୍ଟିକର ଆଉ ଖାଲି ବୋତଲ ନେଇକି ଯାଉଛି କୌଣସି ଗୋଟେ ଅଜ୍ଞାତ ସ୍ଥାନରେ ବନେଇବା ପାଇଁ। ତ ଆମେ ସେ ତାକୁ ଛକି ରହିଲୁ, ଚୂନଡିହ ଛକ ଆମର ଏସଏ ଯେଉଁ ଏସଏଚରେ ଛକି ରହିଲୁ, ଆଉ ଗୋଟେ ବୁଲେଟ୍ରେ ସେ ନେଇ ଯାଉଥିଲା ଏବଂ ଛକି ରହି ଷ୍ଟାମ୍ପର ସହାୟତାରେ ତାକୁ ଧରିଲୁ। ଆଉ ତା ନିକଟରୁ ଆମର 50 ଲିଟର ଗୋଟେ ପ୍ଲାଷ୍ଟିକ ଜାକେଟ୍, 50 ଲିଟର ନକଲି ବିଦେଶୀ ମଦ, ଆଉ 270 ଲିଟର ଇଏଏଲ୍ ଯେଉଁଟା ଏକ୍ସାଇଜ୍ ଆଡ଼େସିବୁ ଲେବେଲ୍ ଷ୍ଟିକର, ଏବଂ 160 ଖାଲି ମ୍ୟାକଡୋଲ ନମ୍ବର ୱାନ୍ ହ୍ୱିସ୍କି ବଟଲ ବନେଇବା ପାଇଁ, ଏବଂ 807 ପ୍ଲାଷ୍ଟିକ କ୍ୟାପ୍, ଆଉ ସେ ଯେଉଁ ବ୍ୟବହାର କରୁଥିଲା ଗୋଟେ ବୁଲେଟ୍ ବାଇକ୍ ଯାହାର ନମ୍ବର OD04P6197, ଏତିକି ତାଠୁ ଜବତ କରାଯାଇଛି। ଏଇ ଯେଉଁ ମଦ ପ୍ରିପାରେସନ ହେଉଛି, ପଏଜନ ଅଂଶ ଅଛି ଯାହାକି କ୍ଷତିକାରକ ଭାବରେ, ଯେହେତୁ ଆମର ଏଇଟା ସରକାରୀ ମଦ ନୁହେଁ, ସେମାନେ ନିଜେ ହାତରେ ତାକୁ ବନାଉଛନ୍ତି, କୌଣସି ଷ୍ଟାଣ୍ଡାର୍ଡ ସେମାନେ ମାନୁନାହାନ୍ତି। ଆମେ ଏଇଟା ତ କେମିକାଲ ଏକ୍ସାମିନେସନ ପାଇଁ ପଠିଆ ହେବ, ଏହାର ଜଣାପଡ଼ିବ ତାର ଫାଇନାଲ ତା ଦେହରେ ପଏଜନ ଅଂଶ ଅଛି, କିନ୍ତୁ ଆମେ ତାକୁ ମାନେ ଆସେସ୍ କରିବୁ ଯେ ମାନେ ଭାବିବୁ ଯେ ସେଥିରେ ପଏଜନ ଅଂଶ ନିଶ୍ଚିନ୍ତ ଅଛି, ସେଥିରେ ପିଇଲେ ନିଶ୍ଚିନ୍ତ କ୍ଷତି ହେବ। କ'ଣ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଆକୁ ଆଜି ମାନ୍ୟବର ଅଦାଲତ ପଟ୍ଟାମୁଣ୍ଡାଙ୍କ ପାଖରେ ହାଜର କରାଯିବ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, ସମୟ ଲାଇଭ।